ପ୍ରାଣୀ ଜଗତକୁ ଦୁଇ ଭାଗରେ ବିଭକ୍ତ କରାଯାଇଅଛି। ଗୋଟିଏ ହେଲା ମେରୁଦଣ୍ଡୀ ପ୍ରାଣୀ, ଅନ୍ୟଟି ଅମେରୁଦଣ୍ଡୀ ପ୍ରାଣୀ। ଯେଉଁ ପ୍ରାଣୀମାନଙ୍କର ମେରୁଦଣ୍ଡ ଥାଏ ସେମାନଙ୍କୁ ମେରୁଦଣ୍ଡୀ ପ୍ରାଣୀ କୁହାଯାଏ। ଯେଉଁ ପ୍ରାଣୀମାନଙ୍କର ମେରୁଦଣ୍ଡ ଥାଏ, ଯେପରିକି ଗାଈ, ଛେଳି, ମେଣ୍ଢା, ସାପ, ବେଙ୍ଗ, ମାଛ ଇତ୍ୟାଦି। ଯେଉଁ ପ୍ରାଣୀମାନଙ୍କର ମେରୁଦଣ୍ଡ ନଥାଏ ସେମାନଙ୍କୁ ଅମେରୁଦଣ୍ଡୀ ପ୍ରାଣୀ କୁହାଯାଏ, ଯେପରିକି ଜେଲିଫିସ୍, ଅକ୍ଟୋପସ୍, ଶାମୁକା, କୀଟପତଙ୍ଗ ଇତ୍ୟାଦି। ପୁନଶ୍ଚ ମେରୁଦଣ୍ଡୀ ପ୍ରାଣୀମାନଙ୍କୁ 5ଟି ଶ୍ରେଣୀରେ ଭାଗ କରାଯାଇଛି। 1 ମତ୍ସ୍ୟ, 2 ଉଭୟଚର, 3 ସରୀସୃପ, 4 ପକ୍ଷୀ, 5 ସ୍ତନ୍ୟପାୟୀ। ଆମେ ଆଜି କିଛି ବୈଶିଷ୍ଟ୍ୟ ଜାଣିବା। ମତ୍ସ୍ୟ। ମତ୍ସ୍ୟର ବୈଶିଷ୍ଟ୍ୟତା ହେଉଛି ଏମାନଙ୍କ ଦେହରେ କାତି ଥାଏ। ଏମାନେ ଶୀତଳ ରକ୍ତ ବା କୋଲ୍ଡ ବ୍ଲଡେଡ୍ ଆନିମଲ୍। ଏମାନଙ୍କର ଡେଣା ବା ଫିନ୍ ଥାଏ। ଏମାନେ ଅଣ୍ଡା ଦିଅନ୍ତି। ଏମାନେ ଗାଲିସି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଉଭୟଚର। ଏମାନେ ଉଭୟ ଜଳ ଓ ସ୍ଥଳରେ ବାସ କରନ୍ତି। ଏମାନେ ଶୀତଳ ରକ୍ତ ବିଶିଷ୍ଟ ପ୍ରାଣୀ। ଏମାନେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଏମାନଙ୍କର ଚର୍ମ ଓଦାଳିଆ ଥାଏ। ସରୀସୃପ। ସରୀସୃପମାନେ ଛାତିରେ ଭରା ଦେଇ ଯିବା ଆସିବା କରନ୍ତି। ଏମାନେ ଶୀତଳ ରକ୍ତ ବିଶିଷ୍ଟ ପ୍ରାଣୀ। ଏମାନଙ୍କର ଦେହରେ କାତି ଥାଏ। ଏମାନେ ଅଣ୍ଡା ଦିଅନ୍ତି। ପକ୍ଷୀର କିଛି ବୈଶିଷ୍ଟ୍ୟ ଦେଖିବା। 1 ପକ୍ଷୀମାନେ ଉଷ୍ମ ରକ୍ତ ବିଶିଷ୍ଟ ପ୍ରାଣୀ। ଏମାନଙ୍କ ଶରୀର ପର ଦ୍ୱାରା ଆବୃତ ହୋଇଥାଏ। ଏମାନଙ୍କର ଥଣ୍ଟ ଥାଏ, 2ଟି ଗୋଡ଼ ଥାଏ। ଏମାନେ ଅଣ୍ଡା ଦିଅନ୍ତି। ଏମାନଙ୍କର ଦୃଷ୍ଟିଶକ୍ତି ଅତି ପ୍ରଖର। ଏମାନେ ଡେଣା ସାହାଯ୍ୟରେ ଉଡ଼ନ୍ତି, କେତେକ ଉଡ଼ିପାରନ୍ତି ନାହିଁ। ସ୍ତନ୍ୟପାୟୀ। ଯେଉଁ ପ୍ରାଣୀମାନେ ନିଜ ଛୁଆକୁ ସ୍ତନ୍ୟପାନ କରନ୍ତି ସେହି ପ୍ରାଣୀମାନଙ୍କୁ ସ୍ତନ୍ୟପାୟୀ ପ୍ରାଣୀ କହିବା। ଏମାନେ ପ୍ରାୟତଃ ଛୁଆ ଜନ୍ମ କରନ୍ତି। ପ୍ଲାଟିପସ୍ ଓ ସ୍ପାଇନି ଆଣ୍ଟ ଇଟର ବ୍ୟତୀତ ସମସ୍ତେ ଛୁଆ ଜନ୍ମ କରନ୍ତି। ଏମାନଙ୍କର ଶରୀର ଲୋମଯୁକ୍ତ। ଏମାନେ ଉଷ୍ମ ରକ୍ତ ବିଶିଷ୍ଟ ପ୍ରାଣୀ ଅଟନ୍ତି। ଏବେ କିଛି ପ୍ରଶ୍ନ। କଙ୍ଗାରୁ କେଉଁ ଶ୍ରେଣୀ ଅନ୍ତର୍ଭୁକ୍ତ? ଏ ଉଭୟଚର, ବି ସ୍ତନ୍ୟପାୟୀ, ସି ସରୀସୃପ, ଡି ମତ୍ସ୍ୟ। ସଠିକ୍ ଉତ୍ତର ସ୍ତନ୍ୟପାୟୀ। ଭଦଭଦଳିଆ କେଉଁ ଶ୍ରେଣୀ ଅନ୍ତର୍ଭୁକ୍ତ? ଏ ସ୍ତନ୍ୟପାୟୀ, ବି ସରୀସୃପ, ସି ପକ୍ଷୀ, ଡି ଉଭୟଚର। ସଠିକ୍ ଉତ୍ତର ପକ୍ଷୀ। କୁମ୍ଭୀର କେଉଁ ଶ୍ରେଣୀ ଅନ୍ତର୍ଭୁକ୍ତ? ଏ ସରୀସୃପ, ବି ଉଭୟଚର, ସି ସ୍ତନ୍ୟପାୟୀ, ଡି ମତ୍ସ୍ୟ। ସଠିକ୍ ଉତ୍ତର ସରୀସୃପ। ବେଙ୍ଗ କେଉଁ ଶ୍ରେଣୀ ଅନ୍ତର୍ଭୁକ୍ତ? ଏ ସରୀସୃପ, ବି ମତ୍ସ୍ୟ, ସି ଉଭୟଚର, ଡି ସ୍ତନ୍ୟପାୟୀ। ସଠିକ୍ ଉତ୍ତର ଉଭୟଚର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ। Thank you.